ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ଓଡ଼ିଆ ବଡ଼ ବଢ଼ିଆରେ ଗୋଟେ ଜବରଦସ୍ତ ଓଡ଼ିଆ ରେସିପି ଆପଣଙ୍କୁ କହୁଛି। ଆପଣ ଖାଇକି ମୋ କଥା ମନେ ପକେଇବେ, ପୁରା ଦିଲ୍ ଖୁସି ହେଇଯିବ। ରେସିପି ହେଉଛି ଇଏ କି ପାଣି ସନ୍ତୁଳା। ପାଣି ସନ୍ତୁଳାରେ ଆମେ ସବୁ ପ୍ରକାର ପରିବା ନେଇଯାଇଛୁ: ଅମୃତଭଣ୍ଡା, କଖାରୁ, ଆଳୁ, ବିନ୍ସ, କୋବି। ଯାହା ଯାହା ଆପଣ ପକେଇ ପାରିବେ, ଆପଣଙ୍କ ହିସାବରେ ପକାନ୍ତୁ। ମୁଁ ନେଇଛି ଏଇଆକୁ। ସବୁ ଲମ୍ବା ଲମ୍ବା କରି କାଟି ଦିଅନ୍ତୁ। କଦଳୀ, ବାଇଗଣ, ସଜନା ଛୁଇଁ ମଧ୍ୟ ମୁଁ ତା ଦେହରେ ଆଡ଼୍ କରିଛି। ବାଇଗଣଟିକୁ ଖାଲି ଆମେ ପଛରେ ରଖିଦେବା ଆଉ ସବୁ ଆମେ ଗରମ ପାଣିରେ ପକେଇକି ସିଝେଇବା। କିଛି ବଢ଼ି ବି ଭାଜି ଆପଣ ସାଇଡ଼ରେ ରଖିଦିଅନ୍ତୁ। ଆମେ ଲାଷ୍ଟରେ ଯେତେବେଳେ ଛୁଙ୍କ ମାରିବା, ତା ଉପରେ ପକେଇକି ଆମେ ବଢ଼ିର ମଜା ବି ନେବା। ଚାଲି ପାଣି ଗରମ କରିବା। ଏବେ ପାଣି ଫୁଟିଗଲାଣି, ତା ଦେହରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇ ସାରିଲା ପରେ ଆମେ ସବୁ ପରିବାକୁ ତା ଦେହରେ ପକେଇକି ଅଧା ସିଝେଇ ଦେବା। ଅଧା ସିଝେଇଲା ପରେ ଆମେ ଲାଷ୍ଟକୁ ବାଇଗଣ ପକାଇବା। ଦେଖନ୍ତୁ, ଏଥିରେ କ'ଣ କ'ଣ ପଡ଼ୁଛି: କଖାରୁ, ଅମୃତଭଣ୍ଡା, ଆଳୁ, ସାରୁ ସବୁ ମୁଁ ଆ ଦେହରେ ପକେଇକି ଆଗତୁରା ବସଉଛି। ଟିକେ ସମୟ ପରେ ଆମେ କ'ଣ କରିବା? ଆକୁ ବସି ସାରିଲା ପରେ ଟିକେ ସମୟ ପରେ ଆମେ କ'ଣ କରିବା? କଦଳୀ ବି ପକେଇଦେବା, ସଜନା ଛୁଇଁ ବି ପକେଇଦେବା। ସବୁ ପକେଇ ସାରିଲା ପରେ ଆମେ ତାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ସିଝେଇବା। ସିମ ବିନ୍ସ ବି ଆପଣ ପକାଇ ପାରିବେ। ମୁଁ ଆ ଦେହରେ ସିମ ବିନ୍ସ ପକାଉଛି, କିନ୍ତୁ ମୁଁ ଆ ଦେହରେ ହଳଦୀ ପକାଉନି। ଆପଣ ହଳଦୀ ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ। ମୁଁ ହଳଦୀ ପକାଉନି। ସବୁ ପ୍ରକାର ପରିବା ମୁଁ ପକାଉଛି, ଯେଉଁଟା ମୋତେ ଭଲ ଲାଗୁଛି। ଗୋଟେ ବଡ଼ ପିଆଜ କାଟିକରି ବି ମୁଁ ଆ ଦେହରେ ପକାଇ ଦେଇଛି। ପିଆଜଟା ଆ ସାଙ୍ଗରେ ଯେତେବେଳେ ବଏଲ୍ଡ ହେବ, ଲାଷ୍ଟରେ ଆର ଖାଇବାର ମଜା ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ବି ପକାଇ ପାରିବେ ଆଉ ନ ପକାଇ ପାରିଲେ ଭଲ। ଏବେ ଅଧା ସିଝିଗଲାଣି ଦେଖନ୍ତୁ ପରିବା। ଆମେ କ'ଣ କରିବା? ବାଇଗଣ ଯେଉଁ କାଟିକି ରଖିଥିଲେ, ପକାଇ ଦେଇକି ତାକୁ ଆଉ କିଛି ସମୟ ଆମେ ଘୋଡ଼େଇ ଦେବା। ସିଝିବାର 2 ମିନିଟ୍ ପୂର୍ବରୁ ଆପଣ ଟମାଟର ଦୁଇଟି ଛୋଟ ଛୋଟ କାଟିକି ଆଡ଼୍ କରିଦିଅନ୍ତୁ। ଆଉ କିଛି ସମୟ ତାକୁ ଘୋଡ଼େଇ ରଖନ୍ତୁ। ଏବେ ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ଆମେ ତାକୁ ଗ୍ୟାସ୍ ବନ୍ଦ କରି ଓହ୍ଲେଇ ଦେବା ଆଉ ଛୁଙ୍କ ମାରିବାର ବ୍ୟବସ୍ଥା କରିବା। ଆପଣ ଭିଡ଼ିଓଟିକୁ ଦେଖିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ କଡ଼େଇ ଗରମ କରିକି ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ସାଙ୍ଗରେ ଆମେ କ'ଣ କରିବା? ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ପକାଇଲା ସାରେ ଯେମିତି ଗରମ ହେବ, ଆମେ ତା ଦେହରେ କ'ଣ କରିବା? ଫୁଟଣ ପକାଇବା। ଫୁଟଣ ସାଙ୍ଗରେ ଆମେ ଜିରା ପକାଇବା। ଟିକେ ସମୟ ଯେତେବେଳେ ସିଏ ଫୁଟିବ, ଆମେ କ'ଣ କରିବା? ତା ଦେହରେ ହିଙ୍ଗ ପକାଇବା। ହିଙ୍ଗଟା ନିହାତି ଆପଣ ପକାଇବେ, ଟେଷ୍ଟ ଆସିବ। ତାପରେ ଆମେ ଦୁଇଟା କଞ୍ଚା ଲଙ୍କା ଭାଙ୍ଗିକି ପକାଇବା। ତାପରେ କରିପତ୍ତା ଆମେ ପକାଇବା। କରିପତ୍ତା ପକାଇ ସାରିଲା ପରେ ଆମେ କ'ଣ କରିବା? ରସୁଣ ପକାଇବା। ରସୁଣ ମୁଁ ଦରଦରା ଛେଚି ଛେଚିକି ରଖିଥିଲି, ଯେଉଁଟା ପକାଇକି ଆମେ ତାକୁ କିଛି ସମୟ ଭାଜିଦେବା। ଭାଜିକି ଯେତେବେଳେ ବଢ଼ିଆ ସେ ଆରୋମା ଆସିବ, ପୁରା ବାସ୍ନା ହେବ, ଆମେ ସେଠୁ କ'ଣ କରିବା? ଆମେ ଯେଉଁ ଛଚି ରଖିଥିଲେ ସିଝେଇକି ପରିବା, ଆମେ ଆଣିକି ତା ଦେହରେ ଢାଳିଦେବା। ଢାଳି ଦେଲା ପରେ ତାର ବାସ୍ନା ଯେମିତି ନ ଯାଉ, ଆମେ କ'ଣ କରିବା? ଫଟାକ ସେ ଢାଳି ସାରିକି ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଘୋଡ଼େଇ ସାରିଲା ପରେ ଆମେ 2 ମିନିଟ୍ ପରେ ତାକୁ ବାହାର କରିବା ଆଉ ଭଲ ଭାବରେ ମିଶେଇ କରି ତା ଦେହରେ ବଢ଼ି ଆଉ ଧଣିଆ ପତ୍ର ପକେଇକି ମିଶେଇକି ରଖିଦେବା। ଆଉ ଟେଷ୍ଟି ଟେଷ୍ଟି ଏ ସବଜିକୁ ଆପଣମାନେ ଖାଇକି ମୋ କଥା ମନେ ପକାଇବେ। ଏତେ ହେଲ୍ଦି ଆଉ ଏତେ ଟେଷ୍ଟି, ଆପଣ ଥରେ ଯଦି ଖାଇବେ, ଜୀବନ ସାରା ବନେଇକି ଖାଇବେ, ଆପଣ ସୁସ୍ଥ ରହିବେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।